ଜୟ ଜଗନ୍ନାଥ ଭାଇମାନେ। ସୋ ବେସିକାଲି ଆପଣ ତ ଦେଖିଥିଲେ ବ୍ଲଗ୍ ଭିଡ଼ିଓଟା ମୋର। ବେଶୀ କିଛି ସେଥିରେ ମୁଁ କହିପାରିଲି ନାହିଁ, କାହିଁକିନା ମୋତେ ବହୁତ କିଛି କହିବାର ଅଛି ଫିଲ୍ମ ବିଷୟରେ। ଛକି ଶୂନ ମୋ ଭାଇର ଫିଲ୍ମ। ଆଫ୍ଟର କର୍ମ ଏତେ ଟାଇମ୍ ପରେ ମୋ ଭାଇକୁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇ ଟାଇପ୍ର ଫିଲ୍ମ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର, ଯେଉଁଟାକି ଉପରକୁ ନେଇପାରିବ। ବଟ୍ ତା ବିଷୟରେ ଆମେ ପରେ ଆସିବା। ବେସିକାଲି ଫିଲ୍ମର ଷ୍ଟୋରିଟା ମୁଁ କହିବି ନାହିଁ, ଯାହା ଟ୍ରେଲରରେ ଅଛି ସେଇଟାର ହିଁ ଟିକେ ପ୍ରିଭ୍ୟୁ ଦେଇଦେମି, କାହିଁକି ମୁଭି ଦେଖିଲା ବେଳେ ଡିସକ୍ଲେମରଟା ଥିଲା କି ନୋ ସ୍ପଏଲର, ସ୍ପଏଲର ମୁଁ ଦେବି ନାହିଁ। ସୋ ବେସିକାଲି ଷ୍ଟୋରିଟା ହେଉଛି ଆମ ମାନବ ଭାଇଙ୍କ। ମାନବ ଭାଇ ହେଉଛନ୍ତି ଆମର ଲ୍ୟାଣ୍ଡଲର୍ଡ଼। ଲ୍ୟାଣ୍ଡଲର୍ଡ଼କୁ ଓଡ଼ିଆରେ କ'ଣ ଗୋଟେ କୁହନ୍ତି? ଜମିଦାର। ଜମିଦାରଙ୍କ ପୁଅ। ଫିଲ୍ମରେ କୁହାହେଇଛି ସେ ଜନ୍ମ ହେଇଥିଲେ ସୁନା ଚାମଚ। ତା ମାନେଟା କ'ଣ ଆପଣ ମୋତେ ଯଦି କହିବେ ମୁଁ ବୁଝିପାରିବି। ସୋ ୱାଟ୍ ତ ବହୁତ ହି ଭଲ ଚରିତ୍ରବାନ ଲୋକ ସେ ଥିଲେ, କିଛି କମ୍ପ୍ଲେନ୍ ନାହିଁ, ସବୁଆଡ଼ୁ ଭଲ, ସୁନା ପିଲା, ସ୍କଲର ପିଲା। ସୋ ସେ ଯେତେବେଳେ ବଡ଼ ହେଲେ ତାଙ୍କୁ ଇଚ୍ଛା ହେଲା ଇଞ୍ଜିନିୟରିଂ କରିବା ପାଇଁ। ତ ଇଞ୍ଜିନିୟରିଂ ସେ ଦିଲ୍ଲୀ ପଳେଇଲେ କରିବା ପାଇଁ। ସେ ଯେଉଁ ଇଞ୍ଜିନିୟରିଂ କରିକି ଆସିଲେ, ଆଉ 6 ମାସ ଥିଲା ତାଙ୍କର ଚାକିରିକୁ। ସେଇ ଯେଉଁ ଆସିଥିଲେ ଘରକୁ, ସେଇ ଘରକୁ ଆସିଲା ଭିତରେ ତାଙ୍କର କିଛି ଗୋଟେ ଦୁର୍ଘଟଣା ହେଲା, ଯାହାଦ୍ୱାରା ସେ ଉପରକୁ ପଳେଇଲେ। ମୁଁ ସେ ୱାର୍ଡ଼ ଗୁଡ଼ା ମେନସନ୍ କରିପାରିବିନି, କାହିଁକି ନା ୟୁଟ୍ୟୁବ୍ ଷ୍ଟ୍ରାଇକ୍ ମାରିଦେବ। ସୋ ସେ ନିଜେ ସେ ଦୁର୍ଘଟଣାଟାକୁ କରେଇଲେ ନା ଆଉ କିଏ ସଂଯୋଗ କଲା ସେ ଦୁର୍ଘଟଣାଟା ହେଲା, ସେଇଟା ହିଁ ଓଭରଅଲ୍ କନସେପ୍ଟ ଫିଲ୍ମର, ସେଇଟା ହିଁ ମର୍ଡ଼ର ମିଷ୍ଟ୍ରିଟା ହେବ। ଆଣ୍ଡ ଅନୁଭବ ଭାଇ ଆମର ହେଉଛନ୍ତି କ୍ରାଇମ୍ ବ୍ରାଞ୍ଚର ଏସିପି, କାହିଁକି ଆଗେ ଲୋକାଲ୍ ପୁଲିସକୁ ଦିଆହେଇଥିଲା କେସ୍ଟା, ସେ ସମ୍ଭାଳି ପାରିଲେ ନାହିଁ। 2 ମାସ ଚାଲିଗଲା, କିଛି ଆଗକୁ ବଢ଼ିଲା ନାହିଁ। ସେ ଅନୁଭବ ଭାଇଙ୍କୁ ଷ୍ଟେପ୍ ଇନ୍ କଲା ପରେ, ଆଉ ସେ ଯେଉଁ ଷ୍ଟେପ୍ ଇନ୍ କଲେ, ଖେଳ କରିଦେଲେ ଆଉ ପୁରା ଇନଭେଷ୍ଟିଗେଟ୍ କରିକି ପୁରା ମାନେ ଚୁମେଶ୍ୱରୀ। ବହୁତ ହି ବଢ଼ିଆ ଷ୍ଟୋରିଟା ଥିଲା, ମାନେ ସବୁ ଲଜିକାଲ୍ ଏକ୍ସପ୍ଲେନେସନ୍ ଥିଲା। ଓଡ଼ିଆ ମୁଭିଜ୍ରେ ବେଳେବେଳେ ଟିକେ ଇଲଜିକାଲ୍ ପଶିଯାଆନ୍ତି ନା, ବଟ୍ ଏଇଠି ସବୁ ଲଜିକାଲି ଏକ୍ସପ୍ଲେନ୍ ହେଇଛି, କ'ଣ ହେଉଛି, କାହିଁକି ହେଉଛି, ସବୁ ଜିନିଷ ବଢ଼ିଆ ସେ ଦେଖାହେଇଛି। ମାନେ ପୁରା ଗୋଟେ ମସ୍ତ ଥ୍ରିଲର। ସିନେମାଟୋଗ୍ରାଫି ୱାଇଜ୍ ବି ବହୁତ ହି ବଢ଼ିଆ ଥିଲା। ବେଶୀ କିଛି କମେଡ଼ି ନାହିଁ, ବଟ୍ ଯେଉଁ ଟାଇମ୍ରେ ବି କମେଡ଼ି ସେମାନେ ଚେଷ୍ଟା କରିଛନ୍ତି କରତେ, ପୁରା ଟୁ the point ଅଛି, ପୁରା ହସିଛି ହସିଛି ସେଇ ଟାଇମ୍ରେ। ବଟ୍ ବାକି ତ ମିଷ୍ଟ୍ରି ଥ୍ରିଲର ଜନରର ପୁରା ଜଷ୍ଟିଫାଇଡ୍ ଅଛି। ଏତେ ଟାଇମ୍ ପରେ, ମାନେ ମୁଁ ତ ମନେ ବି ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଏଇଭଳିଆ ଫିଲ୍ମଟା ଦେଖିଥିଲି, ବଟ୍ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ସେ ଫିଲ୍ମରେ ଗୋଟେ ଲାଇନ୍ଟେ ଥିଲା, ସେ ଲାଇନ୍ଟା ମାନେ କ'ଣ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ସେ ଲାଇନ୍ଟା ଥିଲା ଯେ ଲୋକଙ୍କୁ ଦରକାର 200 ସ୍କୋୟାର ଫିଟ୍ ଘର କରିବା ପାଇଁ, ହେଲେ ସେ 5000 ସ୍କୋୟାର ଫିଟ୍ର ଘର କରନ୍ତି, 200ରେ ରୁହନ୍ତି ଆଉ ବାକି 4800ରେ ତାଙ୍କ ଇଗୋ ରୁହେ। ଏଇ ଲାଇନ୍ଟା ଆପଣଙ୍କୁ କେମିତି ଲାଗିଲା? ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଯଦି ଆପଣଙ୍କୁ ବି ଭଲ ଲାଗିଲା, ମୋତେ କମେଣ୍ଟରେ କହିବେ। ବଟ୍ ଆକ୍ଟିଂ ୱାଇଜ୍ ବି ବହୁତ ହି ବଢ଼ିଆ, ଷ୍ଟୋରି ତ ପୁରା ଚୁମେଶ୍ୱରୀ। ଯଦି ଆପଣ ଦେଖିଥିବେ ମହାରାଜା ମୁଭିଟା ବିଜୟ ସେତୁପତିର ଅଛି, ସେମିତି ଯେଉଁ ଆପଣ ଏକ୍ସପେକ୍ଟ କରୁଥିଲେ ଗୋଟେ ଜିନିଷଟା ହେବ, ଦେନ୍ ଷ୍ଟୋରି ଏଣ୍ଡରେ ବି ଜାଣିଲେ କି ହଁ, ଦେନ୍ ଏଗେନ୍ ଆଉ ଗୋଟେ ସେଇ ଟାଇପ୍ର ଏଇ କନସେପ୍ଟଟା ଅଛି। ମାନେ ଆପଣ ଲାଷ୍ଟ ଯାଏଁ ପହଞ୍ଚି ବି ଯିବେ, ପୁରା ଲାଷ୍ଟ ଯାଏଁ ଆପଣଙ୍କୁ ଷ୍ଟୋରି ଘୁରି ଚାଲିଥିବ, କ'ଣ ହେବ, କ'ଣ ହେବ, କ'ଣ ହେବ। ବୋରିଂ ଟୋଟାଲି ନାହିଁ, ସବୁ ସିନ୍ ପୁରା ପରଫେକ୍ଟ, ସେମିତି କିଛି ବି ଏକ୍ସଟ୍ରା ନାହିଁ। ପୁରା ଲାଷ୍ଟ ଯାଏଁ ଆପଣ ଆଣ୍ଟିସିପେଟ୍ କରୁଥିବେ କି କ'ଣ ହେବ, ଆଣ୍ଡ ଦେନ୍ ଏଗେନ୍ ଆପଣଙ୍କ ହାତରେ ପୁରା ଷ୍ଟୋରିଟା ଆସିଯିବ, ବଟ୍ ଦେନ୍ ନା, ଆହୁରି ଗୋଟେ ପ୍ଲଟ୍ ଟ୍ୱିଷ୍ଟ। ଆଉ ସେଇ ପ୍ଲଟ୍ ଟ୍ୱିଷ୍ଟଟା ନା ପୁରା କିଲ୍ କରିଯିବ, ପୁରା ଇମୋସନାଲ୍ ପ୍ଲଟ୍ ଟ୍ୱିଷ୍ଟଟା ଆସିବ। ମାନେ ଯିଏ ବି ଭାବିଛି, ଡାଇରେକ୍ଟର, ପ୍ରଡ୍ୟୁସର, ତାଙ୍କୁ ଗ୍ରାଣ୍ଡ ସଲ୍ୟୁଟ୍। ବହୁତ ହି ବଢ଼ିଆ। ଏଇଭଳିଆ ମୁଭିଜ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର, କାହିଁକିନା ଆମେ ବୁମ୍ କରୁଛେ ନା ଏଇ ଟାଇମ୍ରେ, ଆଣ୍ଡ ଏଇଭଳିଆ ମୁଭିଜ୍ ଆମକୁ ଆଗକୁ ନେବ। ଆଣ୍ଡ ବେଶୀ ମୁଁ ସ୍ପଏଲର ଆଡ଼କୁ ଯିବି ନାହିଁ। ଯଦି ମୁଁ ଯିମି ତ ଆପଣ ଜାଣିଯିବେ କ'ଣ ଅଛି, ସୋ ସେଠି ଯିବା ନାହିଁ। ସୋ ମୁଁ ଆଶା କରୁଛି ଆପଣ ଯାଇକି ଦେଖିବେ। ଏଇଟା ତ ରଜରୁ ରିଲିଜ୍ ହେଇ ସାରିଲାଣି, ବଟ୍ ରଜ ବେଳେ ତ ମୁଁ ଯାଇପାରିଲି ନାହିଁ, ଜାଣି ବି ନଥିଲି ବାଙ୍ଗାଲୋରରେ ଏ ମୁଭିଟା ପଡ଼ିଛି ବୋଲି। ସୋ ମୁଁ ଜାଣିଲି ଯେତେବେଳେ, ମୁଁ ରହିପାରିଲି ନାହିଁ। ଆଣ୍ଡ ଅନୁଭବ ଭାଇ, ଯଦି ଆପଣ ଦେଖୁଛନ୍ତି ଏ ଭିଡ଼ିଓଟା, ଭଗବାନ ଯଦି ଆଶୀର୍ବାଦ କରିକି କେଉଁ ବାଟେ ବି ଆପଣଙ୍କ କତିକି ଏଇଟା ପହଞ୍ଚି ଯାଇଛି, ଟୋଟାଲି ବହୁତ ହି ବଢ଼ିଆ ଲାଗିଲା ଫିଲ୍ମଟା, ମାନେ ମଜା ଆସିଗଲା, ବହୁତ ହି ବଢ଼ିଆ। ଆଣ୍ଡ ଏଇ ଯେଉଁ କ୍ୟାରେକ୍ଟରଟା ଆପଣଙ୍କ ଛଡ଼ା ଆଉ କିଏ ବେଟର ପ୍ଲେ କରିପାରିନଥାନ୍ତେ, ବହୁତ ହି ବଢ଼ିଆ ଥିଲା। ଆଣ୍ଡ କମ୍ପ୍ଲେନ୍ ମୋର କିଛି ନାହିଁ ମୁଭି ସହ। ସେମିତି ମୋର ଅଲଗା ମୁଭି ଠାରୁ ଥାଏ କି ବେଶୀ ହେଇଗଲା, ଏକ୍ସଟେଣ୍ଡ ହେଇଗଲା, କିଛି ନାହିଁ, ଟୁ the point ଅଛି, ଟୋଟାଲି ବୋରିଂ ନାହିଁ, ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଆଶା କରୁଛି ଆପଣମାନେ ବି ଯାଇକି ଦେଖିବେ ହଲ୍ରେ। ଆଉ ଯଦି ହଲ୍ ଯାଇପାରୁନାହାନ୍ତି, କେଉଁ ବାଟରୁ ଆପଣ ଦେଖୁଛନ୍ତି ମୋତେ ସେଇଟା ଜଣାଇବେ, କାହିଁକି ମୁଁ ସେ ବାଟକୁ ଯିବି ନାହିଁ। ମୁଁ ଦେଖିବି ଆପଣ କେଉଁ ଭଳିଆ ବାଟଟା ଖୋଜୁଛନ୍ତି, କାହିଁକି ଏତେ ପଇସା, ପରିଶ୍ରମ, କଷ୍ଟ କରିକି ଆମ ଅଭିନେତାମାନେ ଚରିତ୍ର ଗଠନ କରିକି ଚଳଚ୍ଚିତ୍ର ବନାଉଛନ୍ତି। ତ ଆପଣ ଯାଇକି ହଲ୍ରେ ଦେଖନ୍ତୁ। ଆଣ୍ଡ ହେଲେ ବି ଯଦି ଆପଣଙ୍କୁ ସ୍ପଏଲର ବାଲା ଟକ୍ସ ଦରକାର, ବ୍ଲେମ୍ କରିବି ନାହିଁ। ବହୁତ ହି ବଢ଼ିଆ ମୁଭି, ଆପଣ ଯାଇକି ଦେଖନ୍ତୁ। ଆମେ କମେଣ୍ଟ ସେକ୍ସନରେ କଥା ହେବା କେମିତି କ'ଣ ରହିଛି। ଆଉ ଏତିକି କହିକି ମୁଁ ଏଇଟାକୁ ଏଣ୍ଡ କରୁଛି guys. Thank you, see in the next video.